ଆଜି ଯେହେତୁ ପଞ୍ଚୁକ ଥିଲା, ସେଇଥିପାଇଁ ମୁଁ ଭୋରରୁ ଉଠି ପଡ଼ିଥିଲି ଆଉ ଗୋଟେ ସୁନା ବୋହୂ ଭଳିଆ ଗାଧେଇ ପାଧେଇ ଏଠି ଠାକୁରଙ୍କ ପୂଜା କରିବା ପାଇଁ ପଳେଇ ଆସିଥିଲି। ଆପଣମାନଙ୍କୁ କହିଲେ, ଗାଁର ପଞ୍ଚୁକ ଭଲ ଲାଗେ ନା ସହରର ପଞ୍ଚୁକ? ଗାଁରେ ପଞ୍ଚୁକ ଥିଲାବେଳେ କେତେ ମନ୍ଦିର, କେତେ ଭୋଗ, କେତେ କ'ଣ ଖାଉଥିଲୁ, ମଜାମସ୍ତି କରୁଥିଲୁ ଓ ସେସବୁ ତ ଏଠି ସେଠି ଜଣା ପଡ଼େନି ଏଠି ପଞ୍ଚୁକ ଚାଲିଛି ବୋଲି। କାଲି ଯେଉଁ ଆତ ଆଣିଥିଲେ ସ୍ୱାମୀ, ସକାଳୁ ସେସବୁକୁ ଗୋଟେ ଖାଇ ନେଇଥିଲି। ତାପରେ ମୁଁ ଏଠି ବହୁତ କଷ୍ଟ କରି, ଦେଖନ୍ତୁ, ଗୋଟା ମୁରୁଜ ପକାଇଥିଲି। ମୋ ପୁଅ ସେସବୁ ଘାଣ୍ଟି କାଟି ବାଣ ଫୁଟେଇବାରେ ଲାଗି ପଡ଼ିଲା। ଆଜି ଦ୍ୱିପହର ଖାଇବାରେ ସ୍ୱାମୀଙ୍କ ଫରମାଇଶରେ ସବୁ ଖାଦ୍ୟ ବନେଇଥିଲି। ଯେହେତୁ ମୋର ଅରୁଆ, ତାଙ୍କର ଉଷୁନା ହେଇଥିଲା ଆଉ ତାଙ୍କ ସହିତ ତାଙ୍କର ଗୋଟେ ଭଲ ପାଗଟେ ବନେଇ ଦେଇଥିଲି। ସନ୍ଧ୍ୟାରେ ଆମେ ଏଠି ହନୁମାନ ମନ୍ଦିର ଟିକେ ଯାଇଥିଲୁ ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଲ ପାଆନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ହନୁମାନଙ୍କର ଭକ୍ତ ହେଇଥିଲେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ତାପରେ ସେଠୁ ସାରିକିନା ଆମେ ଘରକୁ ପଳେଇ ଆସିଲୁ। ଆଉ ରାସ୍ତାରେ ଆସିବା ସମୟରେ ମୋ ପୁଅର ଗୋଟେ ଜିଦ୍ ଥିଲା, ସେ ଚକୋଲେଟ୍ ଖାଇବ ବୋଲି। ସେ ଚକୋଲେଟ୍ ଖାଇ ଘରକୁ ଆସିଲା। ସବସ୍କ୍ରାଇବ୍ କରିବେ ବୋଲି ଆଶାରେ ରହିଲି। ଜୟ ଜଗନ୍ନାଥ।